ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ, ଜୟ ମହାକାଳ, ଜୟ ମାତାଜୀ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏକ ବଶୀକରଣ ମନ୍ତ୍ର ଦେବାକୁ ଯାଉଛି। ଆପଣ ମନେ ରଖିବେ, ମନ୍ତ୍ରଟିକୁ କେବଳ କେବଳ ନିଜ ସ୍ୱାର୍ଥ ପାଇଁ ଖରାପ କାମରେ ପ୍ରୟୋଗ କରିବେନି। ମନ୍ତ୍ରକୁ ଯେତେ ଆପଣ ଦୁରୁପଯୋଗ କରିବେ, ଯେକୌଣସି ଖରାପ କାମରେ ଆପଣ ଲଗେଇବେ, ସେ ମନ୍ତ୍ର ଆପଣଙ୍କର ଭଲ ହବା ଯୋଉଟା ଚାହୁଁଛନ୍ତି, ସେଟା ଖରାପ ହବ। ଏଇଟା ମନେ ରଖିବେ। ବଶୀକରଣ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଇଛି, ଅପଡ଼ ହେଇଛି, ସେମାନଙ୍କ ଭିତରେ ଆପଣ ପ୍ରୟୋଗ କରିପାରିବେ। ଯଦି ସ୍ତ୍ରୀ ପଳେଇ, ତାପରେ ପ୍ରୟୋଗ କରିପାରିବେ। ଯଦି 7-8 ବର୍ଷ ହେଲା ଆପଣ ଭଲ ପାଉଛନ୍ତି, ଯଦି ବା ନିଜ ଭିତରେ ସବୁ କିଛି ଥିଲା, ଅଚାନକ ବିଗିଡ଼ି ଯାଇ, ତାପରେ ପ୍ରୟୋଗ କରିପାରିବେ। ମନ୍ତ୍ରଟି କହୁଛି, ମନେ ରଖନ୍ତୁ। ଓମ୍ ରତି ରତି ଦେବୀ ରତି ଅମୁକ ମମ ବଶମ୍ କୁରୁ କୁରୁ ସ୍ୱାହା। ଗୋଟେ ଫଟୋ ନିହାତି ଆପଣଙ୍କ ପାଖରେ ରହିବା ଦରକାର, ଆବଶ୍ୟକ ନିହାତି। ଗୋଟେ କଳା ସୂତାରେ ସାତଟା ଗଣ୍ଠି ମାରିବେ, ଫଟୋକୁ ହାତରେ ଧରିବେ, ସେ ସୂତାକୁ ଏମିତି ତା ଉପରେ ଗଡ଼େଇବେ। ଓମ୍ ରତି ରତି ଦେବୀ ରତି ଅମୁକ ମମ ବଶମ୍ କୁରୁ କୁରୁ।